ଆଜିର 10ଟି ଅନୁଚିନ୍ତା ଘରୁ ବାହାରକୁ ଯିବା ବେଳେ ଝାଡୁ ଚାହିଁଲେ ଅଶୁଭ ହୋଇଥାଏ। ଘରର ଦୁଆର ମୁହଁରେ ଭଗବାନଙ୍କ ଫଟୋ କିମ୍ବା ଶୁଭ ଲାଭର ସଂକେତ କାଟିବା ଆବଶ୍ୟକ। ଘରେ ଅଶୁଭ ଫଳ ଘଟୁଥିଲେ ବୁଧବାର ଦିନ ଗଣେଶଙ୍କୁ ଦୁବ ଚଢାନ୍ତୁ, ମୁଗରେ ତିଆରି ଲଡୁ ଅର୍ପଣ କରନ୍ତୁ ଏବଂ ଗାଈକୁ ଦୁବ ଘାସ ଖାଇବାକୁ ଦିଅନ୍ତୁ। ବଉଳ ଗଛକୁ ଶନିବାର ଦିନ 7 ଥର ପ୍ରଦକ୍ଷିଣ କରି ତାର ଚେରକୁ ଆଣି ଘରେ ରଖିଲେ ଅଶାନ୍ତି ଦୂର ହୋଇଥାଏ। ଘରର ପୂର୍ବ ଦକ୍ଷିଣ କୋଣଟିକୁ ଅଗ୍ନି କୋଣ କୁହାଯାଏ ଏବଂ ତେଣୁ ସେଠାରେ ରୋଷେଇ କଲେ ଭଲ ହୁଏ। ଘରର ପୂର୍ବ ଉତ୍ତର କୋଣଟିକୁ ঈଶାନ କୋଣ କୁହାଯାଏ। ସବୁବେଳେ ସେଠି ଭାତ ହାଣ୍ଡି ରଖିବା ଆବଶ୍ୟକ। 7ଟି କଉଡି କେଶରରେ ଗୋଳାଇ ହଳଦିଆ କନାରେ ବାନ୍ଧି ଟଙ୍କା ରଖିବା ସ୍ଥାନରେ ରଖିଲେ ଶୁଭ ଫଳ ମିଳିଥାଏ। ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳେ। ପଥର ଉପରେ ବସି ଠାକୁର ପୂଜା କଲେ ରୋଗ ବୃଦ୍ଧି ହୁଏ। କାଠର ପିଢା ଉପରେ ବସି ଠାକୁର ପୂଜା କଲେ ଦୁର୍ଭାଗ୍ୟ ପଡିଥାଏ। ତେଣୁ କୁଶ କିମ୍ବା କପଡା ଆସନ ଉପରେ ବସି ଠାକୁର ପୂଜା କରିବା ଉଚିତ। କେବେ ବି ବିଛଣା ତଳେ ପଇସା ରଖନ୍ତୁ ନାହିଁ, କାରଣ ଏହା ଲକ୍ଷ୍ମୀ ଛାଡିବାର ଏକ ସଂକେତ ଅଟେ। ଛୋଟ ପିଲାଙ୍କ ବିଛଣା ତଳେ ଲୁହା ଏବଂ କଳା ଟିକା ରଖନ୍ତୁ। ଏହା ଦ୍ଵାରା ପିଲାଙ୍କ ଉପରେ ଖରାପ ଶକ୍ତିର ପ୍ରଭାବ ପଡିବ ନାହିଁ। ଘରର ସିଡି ଭିତରକୁ ପଶିବାର ଡାହାଣ ପାର୍ଶ୍ଵରେ ରହିଲେ ଏହା ଘରେ ସୁଖ ଶାନ୍ତି ଦେଇଥାଏ। ଘର ତିଆରି କଲା ବେଳେ ଧ୍ୟାନ ଦିଅନ୍ତୁ ଯେପରି ଘରର କବାଟ ସବୁବେଳେ ବାମ ପାର୍ଶ୍ୱକୁ ଖୋଲିବା ଆବଶ୍ୟକ। ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଆମ ଭିଡିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।